ଆମର ଭୋଜି କରା ଷ୍ଟାର୍ଟ ହେଲା। ଆମେ ଆଜି ଯାଉଛୁ ନୂଆଗାଁ ଭୋଜି କରି ଅଟୋରେ ଯାଉଛୁ। ଟାଟା ବାଏ ବାଏ। ଆମର ଦୋକାନୀ ବାବୁ ନା ଏଇଠି ହବ। ଆମ ଡ୍ରାଇଭର ମୁଁ ଡୋନାଲ୍ଡ ସେଠି ବିମଲ ହଁ ହଁ ଗାଁରେ ସବୁ ବସିଛନ୍ତି ଛକରେ। ଆମ ଗାଁ ଛକ ମନ୍ଦିର ଆଉ କିଛି ଦିନ ପରେ ଜାଗର ହବ। ରାମେଶ୍ୱର ମହାଦେବ ମନ୍ଦିର ସେଟା ଆମ ଗାଁ ବ୍ରିଜ୍।
आमे एबे जगह उपरे पहुँची पाखापाखि ये हूँ सही जगह नुआगाँ ନୂଆଗାଁ ଏତିକି ଥାଉ ଥାଉ ये हूँ नुआगाँ ବହୁତ ସୁନ୍ଦର ଜାଗା बढ़िया प्लेस थरे आस ये जगह को थरे आस बुलिकी जाओ भोजी करके पिकनिक जहाँ भी हो बढ़िया प्लेस भल जगह ये देखो पानी बहुत सारा पानी सपट भी अच्छी एपट भी बहुत सारा पानी बढ़िया प्लेस ଏ ସବୁ ପିଲାମାନେ ବସିଛନ୍ତି ଭୋଜି ପ୍ରୋଗ୍ରାମ କରୁଛନ୍ତି ବୋଧେ ଭୋଜି କରୁଛ କି ରେ କାଲି କାଲି